ଜୟ ଜଗନ୍ନାଥ ସାଙ୍ଗମାନେ। କୁକୁଡ଼ାକୁ ଦେଖି ତ ନିହାତି ଜାଣୁଥିବେ କି କିଛି ସ୍ପେଶାଲ ଅଛି। ତ ଆଜି ଆମ ଘରେ ବନା ହେଇଥିଲା ଗୋଟେ ଦେଶୀ କୁକୁଡ଼ାର ମସ୍ତ ତରକାରୀ। ତ ଆମେ ଆଳୁ କାଟି ଦେଇଥିଲୁ, ମସଲା ମସଲି ସବୁ ବନେଇ ଦେଇଥିଲୁ, ବାପା ବନେଇ ଦେଇଥିଲେ ଚିକେନକୁ କାଟି କୁଟାକି। ତ ଚିକେନ ହେଇଯାଇଥିଲା ମ୍ୟାରିନେଟ୍ ଆଉ ମସଲା ସବୁ ହେଇଯାଇଥିଲା ରେଡି। କାହା ଘରେ ଆମ ଘର ଭଳିଆ ଚିକେନ ଆଉ ମଟନ ଆସିଲେ ସେଇଟାକୁ ଚୁଲିରେ ସ୍ପେଶାଲ ବନାଯାଏ, ସେଇଟା ନିହାତି କମେଣ୍ଟ କରି କହିବେ। ତ ଦେଖିପାରୁଥିବେ, ଭାଉଜ ଏଠି ମସଲା, ତ ଆରମ୍ଭ ହେଇଯାଇଥିଲା ରୋଷେଇ। ଭାଉଜ ଏଠି ସବୁ ମସଲା ପକେଇ ଦେଇଥିଲେ, ପିଆଜ, ଗୋଟା ମସଲା ସବୁ ଦେଇକି ଆରମ୍ଭ କରିଦେଇଥିଲେ ଚିକେନ। ତାପରେ ଘର ସାରା ମହକି ଯାଉଥିଲା ପୁରା ବାସ୍ନାରେ। ବାସ୍ନା ଶୁଣି ବିଲେଇ ମାନେ ଆସିକି ଯାଇଥିଲେ ରେଡି। ତ ଆମେ ସବୁ ଖାଇବା ପାଇଁ ବସି ଯାଇଥିଲୁ, କିନ୍ତୁ ଭାଉଜ କହିଥିଲେ, "କିଛି ବି ହେଇନି, ଯଦି କିଛି ଖାଇବାକୁ ଚାହୁଁଛ, ମତେ ଗୋଟେ କପ୍ ଚାହା ବନେଇକି ଦିଅ।" ତାପରେ ମୁଁ ପଳେଇ ଯାଇଥିଲି ଚାହା ବନେଇବା ପାଇଁ। ଏପଟେ ଭାଉଜ ରୋଷେଇ ଆରମ୍ଭ କରିଦେଇଥିଲେ, ସେପଟେ ଛୁଆମାନେ ବି ବହୁତ ସାରା ମସ୍ତି କରୁଥିଲେ। ତାପରେ ଦେଖିବେ, ଆମ ପୁଅ ଆଉ ମୁଁ କରିଥିଲୁ ଗୋଟେ ସ୍ପେଶାଲ ଫନ୍ ଟାଇମ୍, ଯୋଉଟା କି ମୁଁ ଏଥିରେ ସେୟାର କରିଛି। ଦେଖନ୍ତୁ, ଇଏ ଥିଲା ଆମ ପୁଅ, ଯାହାକୁ ମୁଁ ଇଫେକ୍ଟ ପକେଇ କରିଦେଇଛି ଝିଅ। ଇଏ ଥିଲା ଆମର ପୁଚୁଲି, ଇଏ କହୁଛି, "ସବୁ ଚିକେନ ମୁଁ ଖାଇବି।" ଏମାନେ ମାଡ଼ ଲାଗିଛନ୍ତି କିଏ କୋଉ ପିସ୍ ଖାଇବେ। ତାପରେ ମୁଁ ବନେଇ ଦେଇଥିଲି ଟେଷ୍ଟି ଚାହା। ତାପରେ ସମସ୍ତଙ୍କୁ ପିଇ ଦେଇଥିଲୁ। କୋଉମାନଙ୍କର ଫରମାଇଶ ଚାହା ପିଇବା ପାଇଁ ଥିଲା ଆଉ କୋଉମାନଙ୍କର ଥିଲା କଫି ପିଇବା ପାଇଁ। ହେଲେ ମୁଁ ତ ବହୁତ କୋଡ଼ିଆ, ଚାହା ଟିକେ କରିକି ବସିଯାଇଥିଲି ସୋଫାରେ, ଯେମିତି ସବୁ କାମ ଦିନମାନର ମୁଁ କରିଛି। ତାପରେ ଆମ ପୁଅ ଇଫେକ୍ଟ ଯୋଉଟା ଦେଖୁଛନ୍ତି, ସେ କାନ୍ଦିଲା ଭଳିଆ ଦେଖୁଛନ୍ତି, ସେ ବିଲକୁଲ ବି ଖାଆନ୍ତୁନି, ସେ ଥିଲା ବହୁତ ଖୁସି। ସ୍ନାପଚାଟ ଇଫେକ୍ଟ ତାକୁ ଏମିତି ବନେଇ ଦେଇଛି ତା ମୁହଁକୁ। ତାପରେ ଦେଖନ୍ତୁ, ଚିକେନ ସେଇଠି ହିଁ ରହିଯାଇଛି। ତାପରେ ମ୍ୟାରିନେଟ୍ ଚିକେନକୁ ଆମେ ପକେଇ ଦେଇଥିଲୁ ମସଲାରେ। ତାପରେ ମୁଁ ସେ ଚିକେନ ରୋଷେଇ ପାଖରୁ ବିଲକୁଲ ବି ହଟିକି କୁଆଡ଼େ ଯାଉନଥିଲି, କାରଣ ମତେ ହଉଥିଲା ବହୁତ ବଢିଆ ବାସ୍ନା ଆଉ ମୁଁ ସେଠି ଭିଡ଼ିଓ ବନେଇବା ପାଇଁ ବସିକିନା ରହିଥିଲି। ତାପରେ ଭାଉଜ ଦେଇଥିଲେ ଗରମ ପାଣି, କିନ୍ତୁ ଚିକେନଟା ଥିଲା ବହୁତ ଟାଣ। ଦେଶୀ କୁକୁଡ଼ା ଏପଟେ ବହୁତ ଟାଣ। ତ ତାପରେ ଆମେ ତାକୁ ପ୍ରେସର ଗୋଟେ ସିଟି ମାରି ଦେଇଥିଲୁ, ଯୋଉଟାକି ମୁଁ ଭିଡ଼ିଓରେ ଆଣିନି। ପ୍ରେସର ପାଖକୁ ମୋବାଇଲ ନେଇ ଗଲେ ନନା ବିଗିଡ଼ିବ। ତାପରେ ବନି ଯାଇଥିଲା ଭାତ, ତାପରେ ହେଇଯାଇଥିଲା ସାଲାଡ ଆଉ ମୁଁ ବନେଇଥିଲି ପାପଡ଼, ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ। ଜୟ ଜଗନ୍ନାଥ।